ବାପି ବାବୁ ଗୋଟେ ପ୍ରଡ୍ୟୁସର ସାଙ୍ଗେ କଥା କରିବା ଜଣା ନାହିଁ। ଗୋଟେ ମିନିଟ୍ କ'ଣ ରହିବି? ଆଉ କ'ଣ ଲୋକ ନାହାନ୍ତି? ସେଟା ରଙ୍ଗ ଦେଖାଉଛି ମୋଟା ଏଠିକି ଆମ ଛାତ ଉପରେ ଆସୁନୁ ଭୋଗ ଦେବୁ। ହ୍ୟାଲୋ, ହଁ ବାପି ବାବୁ କହୁଛନ୍ତି? ଯେଉଁ ଖୋର୍ଦ୍ଧାଟୋକା ଚ୍ୟାନେଲ? ଆଚ୍ଛା, ହଁ ଭାଇ ଟିକେ 5 ମିନିଟ୍ ସମୟ ଦେଇପାରିବେ? ଟିକେ କଥା ହେବାର ଥିଲା। ଗୋଟେ ଆଲବମ୍ ବନୁଛି, ଗୋଟେ ନୂଆ ପ୍ରଡକ୍ସନ୍ ଚ୍ୟାନେଲ ଆମର। ଆପଣ ଯଦି ଟିକେ ସହଯୋଗ କରନ୍ତେ। ହଁ, ଆଉ ମାନେ ସିଏ ଆମର ନୂଆ ପ୍ରଡକ୍ସନ୍ ହାଉସ୍ ତରଙ୍ଗ ମ୍ୟୁଜିକ୍ ବ୍ୟାନର ଅଣ୍ଡରରେ ତିଆରି ହେଉଛି। ହଁ, ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲ ବ୍ୟାନର ଅଣ୍ଡରରେ ତିଆରି ହେଉଛି। ଆଉ ପୁରା ଷ୍ଟାର କାଷ୍ଟ ନୂଆ, ମାନେ ଯିଏ ଆକ୍ଟର ଆକ୍ଟ୍ରେସ୍ ନୂଆ। ଆପଣ ଟିକେ ମାନେ କମେଡି ହିରୋର ଫ୍ରେଣ୍ଡ ରୋଲ୍ କରିବେ। ନା ନାଇଁ, ଆଲବମ୍, ଜଷ୍ଟ ଏଟା ଆଲବମ୍। ଆପଣ ଯେଉଁ ଫିଲ୍ମ କରିଥିଲେ, ଯେଉଁ ସେଥିରେ ଗୋଟେ ଗୀତ ଥିଲା, ଯେଉଁ ଛମକ ଛଲ ଗୀତ, ସେଇ ଟାଇପ୍ର। ହ୍ୟାଲୋ ହ୍ୟାଲୋ, ସେଇ ଟାଇପ୍ର। କ'ଣ କହୁଛନ୍ତି? ଆପଣ ଯେବେ ଡେଟ୍ ଦେବେ, ଏବେ ତ ସବୁ ବନ୍ଦ ଅଛି। ଯେବେ ଆପଣ ଡେଟ୍ ଦେବେ। ମୁଁ ସେ ନୂଆ, ମୋ ନାଁ ଦୀପକ, ମୁଁ ନୂଆ ପ୍ରଡକ୍ସନ୍ ହାଉସ୍ ଆମର, କିନ୍ତୁ ତରଙ୍ଗ ବ୍ୟାନର ଅଣ୍ଡରରେ ଆମର ତିଆରି ହେଉଛି। ଆଉ କେତେ କ'ଣ ଫିସ୍ ନେବେ ଆପଣ ଟିକେ କହିଥାନ୍ତେ? ଟିକେ ଆଜ୍ଞା, କ'ଣ କହିଲେ? ପର୍ ଡେ? ଆପଣ ଏତେ ନୂଆ ଚ୍ୟାନେଲ ଆମର, ଏତେ ପଇସା ତ ଦେଇ ହେବନି। ଆପଣ ଆସନ୍ତୁ ଆମ ଷ୍ଟୁଡ଼ିଓ, ଆମର ନୟାପଲ୍ଲୀରେ ଅଛି ଷ୍ଟୁଡ଼ିଓ। ନୟାପଲ୍ଲୀ ବେହେରା ସାହି ଜାଣିଛନ୍ତି? ନୟାପଲ୍ଲୀ ବେହେରା ସାହି। ଆପଣ ଗୋଟେ କାମ କରନ୍ତୁ, ଶୁଣନ୍ତୁ, ଆପଣ ଯେଉଁଦିନ ଆସିବେ, ଯେଉଁ କ୍ରିଷ୍ଣା ପ୍ଲାଜା ମଲ୍ ଜାଣିଛନ୍ତି? ହଁ, ସେଇଠିକି ଆପଣ ଆସିବେ, ସେଇଠୁ ଆମେ ଆପଣଙ୍କୁ ପିକଅପ୍ କରିନେବୁ। ଆଉ ପଇସା ପତ୍ର ଟିକେ ତୁଟେଇଥାନ୍ତେ, କେତେ କ'ଣ କହୁନାହାନ୍ତି? ଟିକେ କମ୍ କରନ୍ତୁ, ଏତେ ନୂଆ ଚ୍ୟାନେଲ ଆମର। କେତେ ଆପଣ କହୁନାହାନ୍ତି? କେତେ ଟିକେ କମେଇ କୁହନ୍ତୁ। ଆପଣ କାମ କରିବେ, ଆପଣ ଆଚ୍ଛା। ନାଇଁ, ଆମର ନାଇଁ, ଆପଣ ମାନେ ଆଉ କିଛି କମେଇ ପାରିବେନି? ନାଇଁ ନାଇଁ, ଶୁଣନ୍ତୁ, ଆମର ସିଙ୍ଗର ଅଛନ୍ତି ମଣ୍ଟୁ ଚୁରିଆ। ସିଏ 30,000 ଡିମାଣ୍ଡ କଲେ ଗୋଟେ ଗୀତକୁ। ଆମେ କ'ଣ କହିଲେ? ହଁ, ସେ ଡିମାଣ୍ଡ କଲେ, ଆମେ ତାଙ୍କୁ ଡାଇରେକ୍ଟ କଲୁ, ମଣ୍ଟୁ ତମେ ଆଉ ବେଶୀ ଚୁରନି। ଗୋଟେ 2,500 ନିଅ। ବାପି ବାବୁ, ସିଏ ଗୋଟେ 2,500 ନିଅନ୍ତୁ। 5,000 କମ, ଗୋଟେ 500 ଟଙ୍କା ନେଇ କର ଗୋଟେ। ହ୍ୟାଲୋ, ନେଇ କର ଗୋଟେ। ପ୍ରଡ୍ୟୁସର ସାଙ୍ଗେ ଏମିତି କଥା ହୁଅନ୍ତି? ହ୍ୟାଲୋ,
हाँ କେମିତି କଥା ହବା କିଏ ବସିଛ ଆପଣ କ'ଣ ଥଟ୍ଟା ଗୋଟେ ଆସୁନାହାନ୍ତି ଗୋଟେ ଖାଇବାକୁ ଦି ବେଳା ଦିଆହବ କାମ କରି ଯିବେ। ବାପି ବାବୁ ଗୋଟେ ପ୍ରଡ୍ୟୁସର ସାଙ୍ଗେ କଥା କହିବା ଜଣା ନାହିଁ, 1 ମିନିଟ୍ କ'ଣ ରହିବି? ଆଉ କ'ଣ ଲୋକ ନାହାନ୍ତି? ସେଟା ରଙ୍ଗ ଦେଖାଉଛି ମୋଟା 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 ମୋଟାରେ ଏଠିକି ଆମ ଛାତ ଉପରେ ଆସୁନୁ ଭୋଗ ଦବୁ। ମୋଟା ପାଣିରେ ଗାଧେଇବୁ ତୁ ଖାଇ ପିଇକି ଗଣ୍ଡି ହଲେଇବୁ। ଭାତ ଗୋଟେ ଡାଲି ଗୋଟେ ଦିଆହବ ହାତର ସାଇଡରେ। ଜାଣିଗଲା। ହ୍ୟାଲୋ ହୋଲ୍ଡ କରିଛି। ହ୍ୟାଲୋ ହ୍ୟାଲୋ ମୋଟା ମୋଟା ଆରେ 600 ଟଙ୍କା ଗୋଟେ ଦିଆହବା। 701 702 ହ୍ୟାଲୋ ହଁ 701 ନେବ 701। ନାଇଁ ମୋର କିଛି ଦରକାର ନାହିଁ। ଟିକେ ଆସୁନ ଆସ ପଇସା ପତ୍ର ଦିଆହବ ନା ଖାଇବାକୁ ଦି ବେଳା ଦିଆହବ ଖାଲି ଖାଇ ପିଇ ଗଣ୍ଡି ହେଲେ 500 ନେଇକି ଯିବ। ମାଗଣା କରିବ ମାଗଣା କରୁନ। ବାପି ଆଉ ଗୋଟେ ପ୍ରାଙ୍କ କରୁଥିଲୁ, ଖରା ଭାବିବୁନୁ। ଖରାପ ଭାବିଲେ ତ ଏ ଆମରି ଛାତ ଉପରେ ବଇଛୁ ଅଛୁ ଆଉ ଏକୁଟିଆ ବଇଥିଲି କରିଦେଲି ଆଉ। ଯେ ନା ସତରେ ଗୋଟେ ଆଲବମ୍ କରିବା କି? ଗୋଟେ ଆଲବମ୍ କରିବା। ନା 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 କ'ଣ ଦବା କହିଲେ? ନା କ'ଣ ଦବା କହିଲୁ? ସାୟା ଖୋଲିଗଲା ଶ୍ୱଶୁର ଆଗରେ। ଏଟା ୟୁଟ୍ୟୁବରେ ପୋଷ୍ଟ କରୁଛି। ଖରାପ ଭାବିବୁନି? ତୁ ଆଲୁ ହେଇଗଲା ଶଳା।